ବିଜେପି ଶାସିତ ରାଜ୍ୟମାନଙ୍କରେ ପ୍ରଣୟନ ହେବ ୟୁନିଫର୍ମ ସିଭିଲ୍ କୋଡ୍ ଆଇନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଲେ ସ୍ପଷ୍ଟ ସଙ୍କେତ, କହିଲେ ଉତ୍ତରାଖଣ୍ଡରେ ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରିଛୁ, ଏବେ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଆଣିବୁ ଆଇନ। ଦେଶର ଅନ୍ୟ ରାଜନୈତିକ ଦଳ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଘୋଷଣାପତ୍ରରେ କ'ଣ ପ୍ରଭୁତ ରହିଛି? ଲୋକମାନଙ୍କର ଆର୍ଥିକ ବିକାଶ ହେଉ, ରାସ୍ତାଘାଟ ଆଦିର ବ୍ୟବସ୍ଥା ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ହେଉ, ସବୁ ରାଜନୈତିକ ଦଳର ଘୋଷଣାପତ୍ରରେ ସବୁ ସମାନ ରହିଥାଏ। ଯଦି ଆମେ ଦେଖିବା ଯେ ବିଜେପି ଓ ଅନ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ କ'ଣ ରହିଛି ଯାହା ଅନ୍ୟ ରାଜନୈତିକ ଦଳମାନଙ୍କଠାରୁ ବିଜେପିକୁ ଅଲଗା କରେ, ତାହା ହେଲା ସେଥିରେ ତିନୋଟି ପ୍ରସଙ୍ଗ ରହିଆସିଛି। ପ୍ରଥମଟି ହେଲା ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ, ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ କରିବା ଓ ସାରା ଦେଶର ଲୋକମାନଙ୍କ ପାଇଁ ସମାନ ଆଇନ ଅର୍ଥାତ୍ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା। ତେବେ ଏହି ସମୟ ମଧ୍ୟରେ ପ୍ରଥମ ମୁଖ୍ୟ ପ୍ରସଙ୍ଗ ଅର୍ଥାତ୍ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇସାରିଲାଣି। ସେହିପରି ଦ୍ୱିତୀୟ ବଡ଼ ପ୍ରସଙ୍ଗ, ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା କାମ ମଧ୍ୟ ବିଜେପି କରିସାରିଲାଣି। କେବଳ ତୃତୀୟ ପ୍ରସଙ୍ଗ ଅର୍ଥାତ୍ ଦେଶରେ ସମସ୍ତଙ୍କ ପାଇଁ ସମାନ ସିଭିଲ୍ ଆଇନ ଲାଗୁ କରିବା ବା ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପ୍ରସଙ୍ଗକୁ ପୂରା କରିବାକୁ ବାକି ଅଛି। ଭୋପାଳ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା ବେଳେ ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇ ବଡ଼ ସଙ୍କେତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଜେପି ନେତାଙ୍କ ସାଙ୍ଗଠନିକ ବୈଠକରେ ସେ କହିଛନ୍ତି ଯେ ରାମ ମନ୍ଦିର, ସିଏଏ, ଅନୁଚ୍ଛେଦ 370 ଆଦି ପ୍ରସଙ୍ଗ ଉପରେ କାମ ପୂରା ହେବା ପରେ ଏବେ କମନ୍ ସିଭିଲ୍ କୋଡ୍ର ସମୟ। ସେ କହିଛନ୍ତି ଯେ ଉତ୍ତରାଖଣ୍ଡରେ ଆମେ ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରିବୁ ବୋଲି ଘୋଷଣା କରିଥିଲୁ, ଏବେ ସେଠାରେ ଏହାକୁ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ କରାଯିବ, ଏହାର ଡ୍ରାଫ୍ଟ ପ୍ରସ୍ତୁତ ଚାଲିଛି। ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ଯଦି ଆମେ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ତେବେ ଏହାର ଅର୍ଥ ହେଲା ଭାରତରେ ରହୁଥିବା ସମସ୍ତ ଲୋକମାନଙ୍କର ଗୋଟିଏ ଆଇନ, ସେ କୌଣସି ଧର୍ମ ବା ଜାତିର ହେଉନା କାହିଁକି ସମସ୍ତଙ୍କ ପାଇଁ ସମାନ ଆଇନ, ସମସ୍ତଙ୍କର ବିବାହ, ଛାଡ଼ପତ୍ର, ଜମିବାଡ଼ି ବିବାଦ ଆଦି ସବୁ ପ୍ରସଙ୍ଗରେ ଗୋଟିଏ ଆଇନ କରାଯିବ। ସମ୍ବିଧାନରେ ୟୁନିଫର୍ମ ସିଭିଲ୍ କୋଡ୍କୁ ଲାଗୁ କରିବାକୁ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଭୋଟ ବ୍ୟାଙ୍କ ରାଜନୀତି କାରଣରୁ ଏତେ ବର୍ଷ ପରେ ମଧ୍ୟ ଏହାକୁ ଲାଗୁ କରାଯାଇପାରି ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।